ମହିଳା ଜଣକ କାଲି ରାତିରୁ ନିଖୋଜ ଥିଲେ। ତାଙ୍କର ବୟସ 45 ବର୍ଷ ଏବଂ ତାଙ୍କୁ ଖୋଜ ଖବର ନେଲା ପରେ ଆଜି ସକାଳେ ଲିଓପାର୍ଡ ତାର ରେଡ୍ ବଡି ସହିତ ବସିଥିଲା ଏବଂ ସେଇଟାକୁ ଖବର ଦେଲେ ମୋତେ ଧରମବନ୍ଧାର ସରପଞ୍ଚ ଏବଂ ତାଙ୍କର ହଜବେଣ୍ଡ। ତାଙ୍କର ଖବର ପାଇକିରି ପୋଲିସଙ୍କ ଉପସ୍ଥିତିରେ ତାକୁ ଶବକୁ ଉଦ୍ଧାର କଲା ପରେ ଆବଶ୍ୟକ ବ୍ୟବଚ୍ଛେଦ ହେଲା ପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ହାତକୁ ନେବୁ। ଏ ସହିତ ଆମର ପେଟ୍ରୋଲିଂ ଜାରି ରହିଛି ଏବଂ ଆମର ଷ୍ଟାଫ୍ ସମସ୍ତେ ନୂଆପଡ଼ା ରେଞ୍ଜ ଅଫିସର ଷ୍ଟାଫ୍, କୁମନା ରେଞ୍ଜ ଅଫିସର ଷ୍ଟାଫ୍ ଏବଂ SAF ସେ ଜାଗାରେ ତୈନାତ ହେଉଛି।